ମୋ ଲେଖନୀରୁ ଆଜିର ସାବିତ୍ରୀ। ମାସ ଭିତରେ ଅଟଇ ଜ୍ୟେଷ୍ଠ ମାସଟି ସାର, ପକ୍ଷ କୃଷ୍ଣ ତିଥି ଅମାବାସ୍ୟା ନାମଟି ଅଟେ ସାବିତ୍ରୀ ତାର। ସ୍ୱାମୀଙ୍କ ପାଇଁ କରନ୍ତି ସ୍ତ୍ରୀମାନେ ଉପବାସ, କାମନା କରନ୍ତି ତାଙ୍କର ଅତି ଦୀର୍ଘ ଆୟୁଷ। ଏବେ ସେସବୁ ହେଲାଣି ସତରେ ଗୋଟେ ଫେସନ। ସାବିତ୍ରୀ ନାଁରେ ରିଲ୍ସ କରି ଚଲେଇଛନ୍ତି ପ୍ରହସନ। ହାତରେ ମେହେନ୍ଦି, ମୁହଁ ଫେସିଆଲ, ପୁଣି ଦାମିକା ଶାଢ଼ୀ। ପୂଜା ନାଁରେ ଫଟୋ ଉଠେଇବାକୁ ଲଗାନ୍ତି ଆଗରେ ଧାଡ଼ି। ଜମଠୁ ଆଣିବେ କ'ଣ, ନିଅନ୍ତି ସ୍ୱାମୀଙ୍କ ଅଧା ଜୀବନ। ପାଣିରେ ପକାନ୍ତି ସ୍ୱାମୀଙ୍କ ବହୁତ ସଞ୍ଚିତ ଧନ। ଫଟୋ ଷ୍ଟାଟସ ଷ୍ଟୋରିରେ ଯାଏ ତାଙ୍କର ଅର୍ଦ୍ଧେକ ଦିନ। ମଡ଼ର୍ଣ୍ଣ ସାବିତ୍ରୀ ପା, ଆଉ ନାହିଁ ସେ ପୁରୁଣା ଦିନ। ରିଲ୍ସ ପାଇଁ ଖାଲି ପିଅନ୍ତି ପାଦ ଧୁଆ ପାଣି, ଆଉ ଅନ୍ୟ ଦିନେ ହାତ ମାରିହେବନି ମ, ଯେମିତିକି ରାଜାରାଣୀ। ଉପବାସ ନୁହେଁ ବେଶୀ ଖାଇବାର ଦିନଟିଏ ସାବିତ୍ରୀ ଦିନ। ଖାଲି ସୁଆଦିଆ ବ୍ୟଞ୍ଜନରେ ଥାଏ ସ୍ତ୍ରୀର ମନ। କଥାଗୁଡ଼ିକୁ ଦୟାକରି କେହି ଦେହକୁ ନେବେ ନାହିଁ। ସମସ୍ତେ ନୁହେଁ ମ, ସାମୂହିକ ଭାବେ କୁହା ହେଉଛି ଭାଇ। ଆମ ପରମ୍ପରା ସଂସ୍କୃତି ସତରେ ଚୁଲିକୁ ଗଲାଣି। ମୋବାଇଲ ପା ଆଜିକାଲି ସମସ୍ତଙ୍କୁ ବାଇଆ କଲାଣି।